ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ ଆଉ ଜୀବନରେ ଶାନ୍ତି, ଅନୁଗ୍ରହ, ଆଶୀର୍ବାଦ କରିଥିବାରୁ ସେ ସତ୍ୟମୟ ସଦାପ୍ରଭୁ ପରମେଶ୍ୱରଙ୍କ ନାମର ଧନ୍ୟବାଦ ସର୍ବଦା ହେଉ। ଏଣୁ ଆଜି ଆମେ ଦେଖିବା, ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନରେ ଯେଉଁମାନେ ଦୁଃଖରେ ଅଛନ୍ତି, ଯେଉଁମାନେ ଯନ୍ତ୍ରଣାରେ ଅଛନ୍ତି, ଯେଉଁମାନେ ନିରାଶରେ ଅଛନ୍ତି, ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଯେଉଁମାନେ ଅଭାବରେ ଅଛନ୍ତି ଆଉ ଯେଉଁମାନେ ଅନେକ ପ୍ରକାର ସମସ୍ୟା ଦେଇ ଯାତ୍ରା କରୁଛନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନେ କ'ଣ କହନ୍ତି, ପ୍ରଭୁ ପରମେଶ୍ୱର ସେମାନଙ୍କୁ କ'ଣ କହନ୍ତି, ଏ ବିଷୟରେ ଆମେ ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଆମମାନଙ୍କ ଜୀବନରେ ଦୁଃଖ ଅଛି, ଯନ୍ତ୍ରଣା ଅଛି, ଯନ୍ତ୍ରଣା ଦେଇ ଯାଉଛୁ, ଦୁଃଖ ଦେଇ ଯାଉଛୁ, ସମସ୍ୟା ଦେଇ ଯାଉଛୁ, ତାହେଲେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ? କିପରି ହେଲେ ବା କ'ଣ କଲେ ଆମମାନେ ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବା, ଦୁଃଖରୁ ଉଦ୍ଧାର ପାଇପାରିବା, କଷ୍ଟରୁ ମୁକ୍ତି ପାଇପାରିବା ବା ସେ ସମସ୍ୟାରୁ ସମାଧାନ ବା ଆଶୀର୍ବାଦ ବା ଅଭାବରୁ ଆମମାନଙ୍କୁ ଯେପରି ଅନୁଗ୍ରହ, ଆଶୀର୍ବାଦ ମିଳିବ, ଏଣୁ ବାଇବେଲ ଆମମାନଙ୍କୁ କ'ଣ କହେ, ଏହା ଆମେ ନିହାତି ଜାଣିବା ବିଷୟ ଅଟେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରେ, ଆଜି ଆମମାନଙ୍କ ଜୀବନରେ ଯଦି ଦୁଃଖ ଅଛି, ସେଠିରୁ ଯଦି ଆମେ ମୁକ୍ତି ପାଇବାକୁ ଚାହୁଁଛୁ, ଦୁଃଖ ଯନ୍ତ୍ରଣାରୁ ଯଦି ଆମେ ବାହାରିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ବାକ୍ୟ ଆଜି କ'ଣ କହେ, ଏହା ନିତାନ୍ତ ଆମମାନଙ୍କର ଖ୍ରୀଷ୍ଟୀୟ ପ୍ରିୟ ପ୍ରଭୁଙ୍କ ଲୋକମାନେ ଜାଣିବା ଦରକାର ଅଟେ। ଏଣୁ ବାଇବଲରେ ଲେଖାଯାଏ, ଯାକୁବ ପୁସ୍ତକ, the book of James, Jacob 5 ପର୍ବ ଆମେ ପାଠ କରିବା। ଯାକୁବ 5 ପର୍ବ ତାର 13 ପଦ ଆମେ ଗୋଟେ ଅଂଶ ପାଠ କରିବା। ଯାକୁବ 5ର 13 ପଦ। ସମସ୍ତେ ଆପଣମାନଙ୍କୁ ମୁଁ ଦୟାକରି ଅନୁରୋଧ କରେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ, ଆଉ ତେବେ ଯାଇ ଆପଣ ବୁଝିପାରିବେ ଆଉ ଆପଣମାନଙ୍କ ଜୀବନକୁ ଆପଣମାନେ ସଜାଡ଼ି ପାରିବେ। କାରଣ ପ୍ରଭୁଙ୍କ ଆତ୍ମା ଚାଳନା ଦିଅନ୍ତି ଆଉ ସେ କହନ୍ତି ଏ ବାକ୍ୟ ଆଉ ସମସ୍ତଙ୍କ ଜୀବନରେ ଆବଶ୍ୟକ ଅଟେ। ତେବେ ଗୋଟେ ବ୍ୟକ୍ତି ଯେଉଁ ଯନ୍ତ୍ରଣା ପ୍ରାପ୍ତ ହେଉଛି, ଗୋଟେ ବ୍ୟକ୍ତି ଯଦି ଦୁଃଖରେ ଅଛି, ଦୁଃଖମୟ ଜୀବନ କାଟୁଛି, ସମସ୍ୟାରେ ଅଛି, ଅଭାବମୟ ଜୀବନ କାଟୁଛି, ତାହେଲେ ସେ ବ୍ୟକ୍ତି କ'ଣ କରିବା ଦରକାର? ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ଆମେ ଯଦି ଯାକୁବ ପୁସ୍ତକ 5 ପର୍ବ ତାର 13 ପଦରେ ଦେଖିବା, ସେଠାରେ ଲେଖାଯାଏ, ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ବାକ୍ୟରେ ଲେଖାଯାଏ, ତୁମମାନଙ୍କ ମଧ୍ୟରେ କେହି କ'ଣ ଦୁଃଖ ଭୋଗ କରୁଅଛି ବା ଯନ୍ତ୍ରଣା ଭୋଗ କରୁଅଛି, କଷ୍ଟ ଭୋଗ କରୁଅଛି, ସମସ୍ୟା ଭୋଗ କରୁଅଛି, ଅଭାବ ଅନାଟନ ଭୋଗ କରୁଅଛି, ଅଭିଶାପରେ ଚାଲୁଛି, ତାହେଲେ ସେ ବ୍ୟକ୍ତି ଜାଣିବା ଦରକାର ସେ କ'ଣ କରିବା ଉଚିତ ଆଉ ପ୍ରଭୁ କ'ଣ କରିବା ପାଇଁ କହୁଛନ୍ତି। ପ୍ରଭୁ କହନ୍ତି, ଜଣେ ବ୍ୟକ୍ତି ଯଦି ତୁମମାନଙ୍କ ମଧ୍ୟରେ ଦୁଃଖ ଭୋଗ କରୁଅଛି ବା ଯନ୍ତ୍ରଣା ଭୋଗ କରୁଅଛି, କଷ୍ଟ, ସମସ୍ୟା, କ୍ଲେଶ ଭୋଗ କରୁଅଛି, ତାହେଲେ ସେ ବାକ୍ୟ ଅନୁସାରେ ଲେଖାଯାଏ ସେ ପ୍ରାର୍ଥନା କରୁ। ଯଦି ସେ ବ୍ୟକ୍ତି ଦୁଃଖରୁ, ଯନ୍ତ୍ରଣାରୁ, କ୍ଲେଶରୁ, ଅଭାବରୁ, ଅଭିଶାପରୁ ମୁକ୍ତି ପାଇବା ପାଇଁ ଚାହେଁ, ତାହେଲେ ସେ ବ୍ୟକ୍ତି ଜଣକ ପ୍ରାର୍ଥନା କରିବା ଦରକାର। ଆଉ ଯଦି ସେ ପ୍ରାର୍ଥନା କରିବା ବ୍ୟକ୍ତି ହୋଇଯାଏ, ସେ ଯଦି ପ୍ରାର୍ଥନା କରେ, ତା ଦୁଃଖ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଯେ ଯଦି ପ୍ରଭୁଙ୍କ ନିକଟରେ ତା ଯନ୍ତ୍ରଣା ନିମନ୍ତେ, ତା ଅଭାବ ନିମନ୍ତେ, ତା କଷ୍ଟ ନିମନ୍ତେ, ତା ସମସ୍ୟା ନିମନ୍ତେ, ଅଭାବ ନିମନ୍ତେ ସେ ପ୍ରାର୍ଥନା କରୁ, ଆଉ ପ୍ରଭୁ ତାକୁ ଉତ୍ତର ଦେବେ, ପ୍ରଭୁ ତାକୁ ତା ଦୁଃଖ ଦୂର କରିବେ, ପ୍ରଭୁ ତାକୁ ତା ଯନ୍ତ୍ରଣାରୁ ମୁକ୍ତି କରିବେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଦୁଃଖରେ ଯାତ୍ରା କରୁଛୁ, ଆଜି ଯଦି ସମସ୍ୟା ଆମମାନଙ୍କୁ ଘେରି ରହିଛି, ଆଜି ଆମେ ଅନେକ ଯନ୍ତ୍ରଣା ଦେଇ ଆମମାନଙ୍କ ଜୀବନରେ ଆମେ ଚାଲୁଛୁ, ତାହେଲେ ଆମେ ଏହା ଜାଣିବା ଦରକାର ଯେ ମୋତେ ପ୍ରାର୍ଥନା କରିବାକୁ ହେବ। ଆଉ ଆପଣମାନେ ଯେତେବେଳେ ପ୍ରାର୍ଥନା କରିବେ, ଆପଣମାନଙ୍କ ଦୁଃଖ ନିମନ୍ତେ ପ୍ରଭୁଙ୍କୁ ଡାକିବେ, ଆପଣମାନଙ୍କ ଦୁଃଖ ଯନ୍ତ୍ରଣା ନିମନ୍ତେ ପରମେଶ୍ୱରଙ୍କୁ ଡାକିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ଦୁଃଖରୁ, ଯନ୍ତ୍ରଣାରୁ ସେ ଉଦ୍ଧାର କରିବେ। ଆମେ ଦେଖୁଛୁ ଗୋଟେ ପରିବାର ଥିଲେ, ଆଉ ସେ ପରିବାରରେ ଅନେକ ଦୁଃଖ ଥିଲା। ଆଉ ଶେଷରେ ଯେତେବେଳେ ସେ ତାଙ୍କ ମା ଗୋଟେ ପୁତ୍ର ପ୍ରସବ କଲେ, ଆଉ ତାଙ୍କ ନାମ ଦୁଃଖ ବା ଯନ୍ତ୍ରଣା ଦେଲେ। ଆଉ ଆମେ ପୁରାତନ ନିୟମରେ ଯଦି ଦେଖିବା, ସେଇ ବ୍ୟକ୍ତିକୁ ପ୍ରଭୁ, ଆଉ ସେ ବ୍ୟକ୍ତି ପ୍ରାର୍ଥନା କଲେ, ଆଉ ପ୍ରଭୁ ତାଙ୍କ ଦୁଃଖ ଦୂର କଲେ। ତେଣୁ ଯଦି ଆମେ ଦେଖିବା, ପ୍ରଥମ ବଂଶାବଳୀରେ ଲେଖାଯାଏ ସେ ବ୍ୟକ୍ତିଙ୍କ ନାମ ହେଉଛି ଜାବେଶ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାବେଶଙ୍କ ପରିବାରରେ ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ଆଉ ସେ ଦୁଃଖରୁ ମୁକ୍ତି ପାଇବା ପାଇଁ, ସେ ଦୁଃଖ ତାଙ୍କ ଜୀବନ, ଯନ୍ତ୍ରଣା ତାଙ୍କ ଜୀବନ, କଷ୍ଟ, କ୍ଲେଶ, ବାଧା, ଅଭାବ, ଅନାଟନ ଯିବା ପାଇଁ, ଆଉ ସେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେଣୁ ଆଜି ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଚାହୁଁ, ତାହେଲେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଆଉ ପ୍ରାର୍ଥନା ପ୍ରତ୍ୟେକ ବିଷୟ ବଦଳାଇଥାଏ। ପ୍ରାର୍ଥନାରେ ଶକ୍ତି ଅଛି, ପ୍ରାର୍ଥନାରେ ଆଉ ବଳ ଅଛି, ପ୍ରାର୍ଥନାରେ ଅଭିଷେକ ଅଛି, ପ୍ରାର୍ଥନାରେ ପରମେଶ୍ୱର ପ୍ରତ୍ୟେକ ଉତ୍ତର ଆପଣମାନଙ୍କୁ ଦିଅନ୍ତି। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆମେ ଗୋଟେ ପ୍ରାର୍ଥନାଶୀଳ ଜୀବନ, ପ୍ରାର୍ଥନାମୟ ଜୀବନ କାଟିବା ଦରକାର। ଯଦି ଆମେ ଭଲ ଜୀବନ କାଟିବା ପାଇଁ ଚାହୁଁ, ଗୋଟେ ଆଶୀର୍ବାଦର ଜୀବନ କାଟିବା ପାଇଁ ଚାହୁଁ, ଗୋଟେ ଉନ୍ନତି, ଉତ୍ତମ ସ୍ୱାସ୍ଥ୍ୟ ଆଉ ଆନନ୍ଦମୟ ଜୀବନ କାଟିବା ପାଇଁ ଚାହୁଁ, ତାହେଲେ ପ୍ରାର୍ଥନା ଦରକାର। ଯେ ଆପଣମାନଙ୍କର ଯେଡ଼େ ବଡ଼ ସମସ୍ୟା ହେଉନା କାହିଁକି, ଯେତେ କଷ୍ଟ ହେଉନା କାହିଁକି, ଯେତେ ବଡ଼ ଦୁଃଖ ହେଉନା କାହିଁକି, ଯେତେ ବଡ଼ ଯନ୍ତ୍ରଣା ହେଉନା କାହିଁକି, ଯଦି ଆପଣମାନେ ପ୍ରାର୍ଥନା କରନ୍ତି, ପ୍ରାର୍ଥନାଶୀଳ ବ୍ୟକ୍ତି ହୁଅନ୍ତି, ପ୍ରାର୍ଥନାମୟ ଜୀବନ କାଟନ୍ତି, ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କ ସହିତ ଉତ୍ତମ ଯୋଗାଯୋଗ ହୁଏ, ତାହେଲେ ଆପଣଙ୍କ ସମସ୍ୟା, ଆପଣଙ୍କ ଦୁଃଖ, ଆପଣଙ୍କ ଯନ୍ତ୍ରଣା ଆପଣଙ୍କ ଠାରୁ ଚାଲିଯିବ। ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା ଆରମ୍ଭ କରନ୍ତୁ। ଯଦି ଆପଣମାନେ ପ୍ରାର୍ଥନା କରୁନାହାନ୍ତି, ଦୁଃଖ ଦେଇ ଯାତ୍ରା କରୁଛନ୍ତି, ଯନ୍ତ୍ରଣା ଦେଇ ଯାଉଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ଆବଶ୍ୟକ ଅଟେ। ପ୍ରାର୍ଥନା ଆପଣମାନଙ୍କୁ ଉତ୍ତମ ଜୀବନ ଦେବ। ପ୍ରାର୍ଥନା ଆପଣମାନଙ୍କୁ ଅନୁଗ୍ରହ ଆଣିବ। ପ୍ରାର୍ଥନା ଆଶୀର୍ବାଦ ଆଣିବ। ଆଉ ଯାବେଶଙ୍କ ଜୀବନରେ ଆମେ ଦେଖିବା, ଆଉ ବାକ୍ୟରେ କ'ଣ ଲେଖାଯାଏ ଆମେ ଯଦି ଦେଖିବା, ଆଉ ପ୍ରଥମ ବଂଶାବଳୀ 4 ପର୍ବ ତାର 9 ଆଉ 10 ପଦ ଯଦି ଆମେ ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, ପୁଣି ଯାବେଶ ଆପଣ ଭାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ରଖିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଯାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର, ଆମ୍ଭ ସୀମା ବୃଦ୍ଧି କର, ତୁମ ହସ୍ତ ଆମର ସହାୟ ହେଉ, ପୁଣି ତୁମେ ଆମକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ ବୋଲି ବାଇବଲରେ ଲେଖାଯାଏ। ଏଠାରେ ଆମେ ବୁଝିବା ଆବଶ୍ୟକ ଅଟେ, ଯେତେବେଳେ ଯାବେଶ ଆଉ 9 ପଦରେ ଆମେ ଦେଖୁଛୁ, ସେ ତାହାଙ୍କ ଭାଇମାନଙ୍କ ଅପେକ୍ଷା ସମ୍ଭ୍ରାନ୍ତଶୀଳ ବ୍ୟକ୍ତି ଥିଲେ। ତାଙ୍କ ଭାଇମାନଙ୍କ ଅପେକ୍ଷା ଯାବେଶଙ୍କର ଗୋଟେ ନାମ ଥିଲା। ତାଙ୍କ ଭାତୃଗଣ ଅପେକ୍ଷା ଯାବେଶଙ୍କ ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଯାବେଶ ଆଉ ଦୁଃଖ ରଖିଥିଲେ। କିନ୍ତୁ ଯାବେଶ ଯେତେବେଳେ ସେ ଜାଣିପାରିଲେ, ଯନ୍ତ୍ରଣା ଦୁଃଖ ଦେଇ ସେ ଯେତେବେଳେ ଯାଉଥିଲେ, ଆଉ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଯାବେଶ ପ୍ରାର୍ଥନା କରି ମାଗୁଛନ୍ତି। କ'ଣ ମାଗୁଛନ୍ତି ଯାବେଶ? ପ୍ରଥମ ବିଷୟ ସେ ମାଗୁଛନ୍ତି, ମୋତେ ନିତାନ୍ତ ଆଶୀର୍ବାଦ କର। ହାଲେଲୁୟା, ମୋତେ ଆଶୀର୍ବାଦ କର। ଯାବେଶଙ୍କ ପ୍ରଥମ ପ୍ରାର୍ଥନା। ଆଉ ସେ ଯାବେଶ ପ୍ରଭୁଙ୍କୁ ମାଗୁଛନ୍ତି, ମୋତେ ନିତାନ୍ତ ଆଶୀର୍ବାଦ କର, ମୋ ଦୁଃଖ ତୁମେ ନେଇଯାଅ, ମୋ କ୍ଲେଶ ତୁମେ ନେଇଯାଅ, ମୋ ବାଧା ତୁମେ ନେଇଯାଅ, ମୋ ଅଭାବ ଦୂର ହେଇଯାଉ ମୋ ଠାରୁ, ଆଉ ମୋତେ ତୁମେ ନିତାନ୍ତ ଆଶୀର୍ବାଦ କର। ପ୍ରଥମ ବିଷୟ, ଯାବେଶଙ୍କ ପ୍ରାର୍ଥନାର ପ୍ରଥମ ପଏଣ୍ଟ, ମୋତେ ନିତାନ୍ତ ଆଶୀର୍ବାଦ କର। ଆଜି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ମାଗିବା ଦରକାର, ପ୍ରଭୁ ମୋତେ ତୁମେ ନିତାନ୍ତ ଆଶୀର୍ବାଦ କର। ଆଉ ଯେତେବେଳେ ପ୍ରଭୁ ଆଶୀର୍ବାଦ କଲେ, ଯାବେଶଙ୍କ ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ। ଯାବେଶଙ୍କୁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆଉ ସେ ଦ୍ୱିତୀୟ ବିଷୟ ଯାବେଶ ମାଗୁଛନ୍ତି, ମୋର ସୀମା ବୃଦ୍ଧି କର। ଓ ସାନାମା ରାବାଲା ସନ୍ଦାନାମ। ଆଜି ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଲା ପରେ ସେ ଆଶୀର୍ବାଦକୁ ବୃଦ୍ଧି କରିବା ପାଇଁ ଚାହାନ୍ତି ନାହିଁ। ସେ ଆଶୀର୍ବାଦକୁ ସେମାନେ ବ୍ୟବହାର କରି ସେଟା ଖାଇଯାଆନ୍ତି, ଖର୍ଚ୍ଚ କରନ୍ତି। ପରମେଶ୍ୱର ଆଶୀର୍ବାଦ କରନ୍ତି, ପରମେଶ୍ୱର ଆଶୀର୍ବାଦ କରିବା ପ୍ରଭୁ ଅଟନ୍ତି। ସେ ଆଶୀର୍ବାଦ କଲା ପରେ ଯେପରି ତାହା ବୃଦ୍ଧି ହେବ। ଆଉ ଯେତେବେଳେ ପ୍ରଭୁ ଯାବେଶଙ୍କୁ ଆଶୀର୍ବାଦ କଲେ, ଆଉ ସେ ପ୍ରଥମ ବିଷୟ ଆଶୀର୍ବାଦ ମାଗିଲା ପରେ ସେ ଆଉ ମାଗୁଛନ୍ତି, ମୋର ସୀମା ବୃଦ୍ଧି କର, ମୋର ବେପାର ବାଣିଜ୍ୟ, ମୋର କାରବାର, ମୋର ଚାଷ ବିଜନେସ୍ ବୃଦ୍ଧି କର ପ୍ରଭୁ। ଯେତେବେଳେ ଏ ସମସ୍ତ ବିଷୟ ବୃଦ୍ଧି ହେବ, ଆଉ ଆପଣମାନଙ୍କୁ କୌଣସି ବିଷୟ ମାଗିବା ଦରକାର ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କଲେ ଆଉ ସେ ବିଷୟ ବୃଦ୍ଧି ହେବା ଦରକାର। ଆପଣମାନେ ଗଛ ଲଗାଇଲେ ଗଛ ବୃଦ୍ଧି ହେବା ଦରକାର। ଗଛ ବୃଦ୍ଧି ହେଲେ ଆପେ ଆପେ ଫଳ ଫଳିବ। ପରମେଶ୍ୱରଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହେଲା ପରେ ତାହା ବୃଦ୍ଧି ହେବା ଆବଶ୍ୟକ ଅଟେ। ଯେତେବେଳେ ତାହା ବୃଦ୍ଧି ହେବ, ତାହା ବୃଦ୍ଧି ହେବା ଦରକାର। ଆଉ ଜାବେଶ ସେ ପ୍ରାର୍ଥନା କରି ମାଗୁଛନ୍ତି, ପ୍ରଭୁ ମୋର ସୀମା ବୃଦ୍ଧି କର। ଦ୍ୱିତୀୟ ବିଷୟ, ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟ ହେଉଛି ମୋତେ ନିତାନ୍ତ ଆଶୀର୍ବାଦ କର। ଦ୍ୱିତୀୟ ପଏଣ୍ଟ ହେଉଛି ମୋ ସୀମା ବୃଦ୍ଧି କର। ମୋ ବେପାର, ବାଣିଜ୍ୟ, କାରବାର ଯାହା କିଛି ପ୍ରଭୁ ତୁମେ ଆଶୀର୍ବାଦ କରିଛ, ତାହା ଯେପରି ସ୍ଥିର ହୋଇ ରହିବ, ସର୍ବଦା ରହିବ, ଏଥିପାଇଁ ପ୍ରଭୁ ମୋ ସୀମା ବୃଦ୍ଧି କର, ମୋ କାର୍ଯ୍ୟ ବୃଦ୍ଧି କର, ମୋ କାରବାର ବୃଦ୍ଧି କର। ଆଉ ପରମେଶ୍ୱର ଆଉ ତାଙ୍କ ସୀମାକୁ ବୃଦ୍ଧି କରୁଛନ୍ତି, କାରବାର ବୃଦ୍ଧି କରୁଛନ୍ତି। କିନ୍ତୁ ଆଜି ଆମମାନଙ୍କ ଜୀବନରେ ଆଶୀର୍ବାଦ ମାଗିଲା ପରେ ଆମେ ସୀମା ବୃଦ୍ଧି କରିବା ପାଇଁ ଚାହୁଁନୁ ବା ସୀମା ବୃଦ୍ଧି କରିବା ପାଇଁ ଆମେ ପ୍ରାର୍ଥନା କରୁନୁ। ଯଥେଷ୍ଟ, ଏଇଟା ଯଥେଷ୍ଟ, ଏତିକିରେ ମୁଁ ରହିଯିବି, ଏତିକି ଦିଅ ପ୍ରଭୁ, ଏତିକି ଏକ୍ଜାକ୍ଟଲି ଏତିକି ଦିଅ, ମୁଁ ଗୋଟେ ଲୋନ୍ ବାନ୍ଧିବାର ଅଛି, ମୋର ଏକ୍ଜାକ୍ଟଲି ଏତିକି ଦିଅ। ପ୍ରଭୁ ଦେବେ, କିନ୍ତୁ ଲୋନ୍ ବାନ୍ଧିଲା ପରେ ଆଉ ଖାଲି। ତେବେ ପରମେଶ୍ୱର କହନ୍ତି, ଯାବେ ଜାଣିପାରିଲେ ମୋତେ ପ୍ରଭୁ ତୁମେ ଏତିକି ଆଶୀର୍ବାଦ କଲା ପରେ ମୁଁ ଯେପରି ଖାଲି ନ ହେଇଯିବି, ଏଥିପାଇଁ ମୋର ସୀମା ବୃଦ୍ଧି କର, ମୋର ବାଣିଜ୍ୟ ବୃଦ୍ଧି କର, ମୋର କାରବାର, ଚାଷବାସ ପ୍ରତ୍ୟେକ ବିଷୟ ବୃଦ୍ଧି କର। ଆଉ ତୃତୀୟ ବିଷୟ ଜାବେଶ ସେ ମାଗୁଛନ୍ତି, ତୁମ ହାତ ମୋ ସହିତ ରହୁ। ଆଶୀର୍ବାଦ ମାଗିଲା ପରେ, ଆମେ ସୀମା ବୃଦ୍ଧି କଲା ପରେ ଆମେ ପ୍ରାର୍ଥନା କେବେ କରୁନୁ, ପ୍ରଭୁ ତୁମ ହସ୍ତ, ତୁମ ହାତ ମୋ ସହିତ ରହୁ, ପ୍ରଭୁ ତୁମ ହସ୍ତ ମୋ ସହିତ ରହୁ, ସର୍ବଦା ମୋ ସହିତ ରହୁ ତୁମ ହସ୍ତ। ନାଇଁ, ଆମେ ପ୍ରାର୍ଥନା କରୁନୁ। ପ୍ରଭୁଙ୍କ ହସ୍ତ ଆମମାନଙ୍କ ସହିତ ସର୍ବଦା ରହିବା ଆବଶ୍ୟକ ଅଟେ। ଦୁଃଖରେ ସୁଖରେ ପ୍ରତ୍ୟେକ ସମୟରେ ପରମେଶ୍ୱରଙ୍କର ହସ୍ତ ଦରକାର। ଯାବେ ସେ ଜାଣିପାରିଲେ, ପ୍ରଭୁ ଯଦି ତୁମେ ଆଶୀର୍ବାଦ କରିବ, ଯଦି ତୁମେ ସୀମା ବୃଦ୍ଧି କରିବ, ଏଇଟା ମୋ ପାଇଁ ଯଥେଷ୍ଟ ନୁହେଁ। କାରଣ ଆଶୀର୍ବାଦ ଆଉ ଯାହା କିଛି ଏ ସୀମା ବୃଦ୍ଧି ହେଇଥିବା ବିଷୟ, ଏଇଟା ନିବୃତ୍ତ ହେଇଯିବ, ଏହା ମୋ ସହିତ ନ ରହିପାରେ। ଏଥି ନିମନ୍ତେ ପ୍ରଭୁ ତୁମର ହସ୍ତ ମୋତେ ଦରକାର, ତୁମର ହସ୍ତ ମୋତେ ଦରକାର, ତୁମ ହସ୍ତ ମୋତେ ଦରକାର, ଆଉ ତୁମ ହସ୍ତ ସର୍ବଦା ମୋ ସହିତ ରହିବା ଦରକାର, ନହେଲେ ମୁଁ ଚାଲିପାରିବି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ଆମେ ଆଶୀର୍ବାଦ ମାଗିଲା ପରେ ସେ ଦେବେ ଆଉ ସୀମା ବୃଦ୍ଧି କରିବେ, କିନ୍ତୁ ତାଙ୍କ ହସ୍ତ ଆହୁରି ଅଧିକ ଆମମାନଙ୍କୁ ଦରକାର। ପରମେଶ୍ୱରଙ୍କର ହସ୍ତ ଆମମାନଙ୍କ ସହିତ ରହିବା ଦରକାର। ଯଦି ପ୍ରଭୁ ହସ୍ତ କାଢ଼ିଦେବେ, ତାହେଲେ ଆମେ କୌଣସି ପ୍ରକାର ଆମମାନଙ୍କ ଜୀବନରେ ଆଉ ଶକ୍ତି ରହିବ ନାହିଁ, ଅନୁଗ୍ରହ ରହିବ ନାହିଁ, ଆଶୀର୍ବାଦ ରହିବ ନାହିଁ। ଏଣୁ ପ୍ରଭୁଙ୍କ ହସ୍ତ ସର୍ବଦା ଆମମାନଙ୍କ ନିମନ୍ତେ ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ଏହା ଜାଣି ରଖନ୍ତୁ ଯେ ପରମେଶ୍ୱରଙ୍କର ହସ୍ତ ହିଁ ଆମମାନଙ୍କୁ ଦରକାର, ପରମେଶ୍ୱରଙ୍କ ସାହାଯ୍ୟ ହିଁ ଆମମାନଙ୍କୁ ଦରକାର, ପରମେଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କୁ ଦରକାର। ସେ ସୀମା ବୃଦ୍ଧି କରିବେ, ସେ ଆମମାନଙ୍କୁ ସର୍ବଦା ତାଙ୍କ ହସ୍ତରେ ଧରି ରଖିବେ, ତାଙ୍କ ହସ୍ତରେ ଢାଙ୍କି ରଖିବେ। ଯଦି ତାଙ୍କ ହସ୍ତ ଆମମାନଙ୍କ ସହିତ ଅଛି, ତାହେଲେ ଏ ଜଗତରେ କୌଣସି କଷ୍ଟ, ଦୁଃଖ, ସମସ୍ୟା, ଯନ୍ତ୍ରଣା ଆମମାନଙ୍କୁ ଦେଇପାରିବ ନାହିଁ। ଆଉ ତାପରେ ତୃତୀୟ, ଚତୁର୍ଥ ବିଷୟ, ତୃତୀୟ ପଏଣ୍ଟ ହେଉଛି ପରମେଶ୍ୱରଙ୍କର ହସ୍ତ ଆମମାନଙ୍କୁ ଦରକାର। ଚତୁର୍ଥ ପଏଣ୍ଟ ହେଉଛି ଆମମାନେ ମୋତେ ଯନ୍ତ୍ରଣାରୁ ମୁକ୍ତ କର। ପ୍ରଭୁଙ୍କୁ ସେ କହୁଛନ୍ତି, ଆଉ ସେଠାରେ ବାକ୍ୟରେ ଲେଖାଯାଏ, ମୋତେ ମନ୍ଦତାରୁ ରକ୍ଷା କର, ମନ୍ଦତାରୁ ମୋତେ ରକ୍ଷା କର। ତାର ଅର୍ଥ ଯନ୍ତ୍ରଣାରୁ ମୋତେ ରକ୍ଷା କର। ଏହାର ଅର୍ଥ ହେଉଛି କୌଣସି କ୍ଷତି ଏବଂ ଦୁଃଖରୁ ସୁରକ୍ଷା ପାଇଁ ପ୍ରାର୍ଥନା କରିବା। କୌଣସି କ୍ଷତି ବା ଦୁଃଖ, ଯନ୍ତ୍ରଣା, ସମସ୍ୟା ନିମନ୍ତେ ପ୍ରାର୍ଥନା କରିବା। ଚତୁର୍ଥ ବିଷୟ ହେଉଛି, ମୋତେ ମନ୍ଦରୁ ରକ୍ଷା କର। Praise the Lord. ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ଯଦି ଆପଣମାନେ ଜାବେଶ ପରି ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି, ଜାବେଶ ପରି ଆପଣମାନଙ୍କର ଜୀବନରେ ଅନୁଗ୍ରହ ଆସୁ ବୋଲି ଆପଣମାନେ ଭାବୁଛନ୍ତି, ଆପଣମାନଙ୍କର ଦୁଃଖ, ଯନ୍ତ୍ରଣା, କ୍ଲେଶ, ଅପମାନ, ନିନ୍ଦା ଯଦି ଆପଣମାନେ ଆପଣମାନଙ୍କ ଜୀବନଠାରୁ, ଆପଣମାନଙ୍କ ପରିବାର ଠାରୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଜାବେଶ ପରି ବ୍ୟକ୍ତି ହୁଅନ୍ତୁ। ଜାବେଶ ପରି ଆପଣମାନେ ପ୍ରାର୍ଥନା କରିବା ପାଇଁ ନିର୍ଣ୍ଣୟ ନିଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଆଉ ଦେଖନ୍ତୁ ପ୍ରଭୁ ଆପଣମାନଙ୍କର ପ୍ରତ୍ୟେକ ବିଷୟ ପରିବର୍ତ୍ତନ କରିବେ। ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଜାବେଶଙ୍କୁ ଯେପରି ଆଶୀର୍ବାଦ କଲେ, ସେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେ ଆପଣମାନଙ୍କର ସୀମା ବୃଦ୍ଧି କରିବେ। ସେ ଆପଣମାନଙ୍କର ସହିତ ସର୍ବଦା ତାଙ୍କ ହସ୍ତରେ ଆପଣମାନଙ୍କୁ ଧରି ରଖିବେ ଆଉ ଆପଣମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବେ, ମନ୍ଦତାରୁ ମୁକ୍ତ କରିବେ। ଆଉ ଏଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ସମସ୍ତେ ଆଉ ଜାବେଶଙ୍କ ପ୍ରାର୍ଥନା ଠାରୁ ଜାବେଶଙ୍କ ପରମେଶ୍ୱରଙ୍କୁ ଆମେ ଅଧିକ ଆବଶ୍ୟକ କରିବା ଆବଶ୍ୟକ ଅଟେ। କାରଣ ଜାବେଶଙ୍କ ପ୍ରାର୍ଥନା ଠାରୁ ଆମକୁ ଜାବେଶଙ୍କ ପ୍ରାର୍ଥନା ନୁହେଁ, ଆମକୁ ଜାବେଶଙ୍କ ପ୍ରାର୍ଥନା ନୁହେଁ, ବରଂ ଜାବେଶଙ୍କ ପରମେଶ୍ୱରଙ୍କର ଆବଶ୍ୟକତା ଅଛି। ଯେଉଁ ପରମେଶ୍ୱର ଜାବେଶଙ୍କୁ ଆଶୀର୍ବାଦ କଲେ, ଯେଉଁ ପରମେଶ୍ୱର ଜାବେଶଙ୍କ ଜୀବନରେ ଅନୁଗ୍ରହ କଲେ, ଯେଉଁ ପରମେଶ୍ୱର ଜାବେଶଙ୍କୁ ଆଉ ତାଙ୍କ ସୀମା ବୃଦ୍ଧି କଲେ, ଯେଉଁ ପରମେଶ୍ୱର ଜାବେଶଙ୍କୁ ତାଙ୍କ ହସ୍ତରେ ସର୍ବଦା ତାଙ୍କ ହସ୍ତ ଜାବେଶଙ୍କ ଉପରେ ରହିଲା, ଆଉ ଯେଉଁ ପରମେଶ୍ୱର ଜାବେଶଙ୍କୁ ମନ୍ଦତାରୁ ରକ୍ଷା କଲେ, ଆଉ ସେ ପରମେଶ୍ୱର ଆମମାନଙ୍କୁ ଦରକାର। ସେ ପରମେଶ୍ୱରଙ୍କ ସହିତ ଆମମାନଙ୍କର ସହଭାଗିତା ହେବା ଦରକାର, ଆମମାନଙ୍କର ଅତି ଘନିଷ୍ଠ ହେବା ଦରକାର, ସୁସମ୍ପର୍କ ହେବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ଦେଶ ପାଇଁ, ରାଜ୍ୟ ପାଇଁ, ଲୋକମାନଙ୍କ ନିମନ୍ତେ। ତେବେ ପ୍ରଭୁ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆମମାନେ ଆଉ ଗୋଟେ ଆଶୀର୍ବାଦ ପ୍ରାପ୍ତ ବ୍ୟକ୍ତି ହେବା, ଗୋଟେ ଅଭିଷେକର ବ୍ୟକ୍ତି ହେବା, ତେବେ ଆମେ ଏହା ଜାଣିବା ଦରକାର, ଆମମାନଙ୍କ ଜୀବନରେ ପ୍ରଭୁଙ୍କ ଅନୁଗ୍ରହ ଯଥେଷ୍ଟ ଯଦି ଆମେ ଚାହୁଁଛୁ, ତାହେଲେ ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ଗୋଟେ ପବିତ୍ର ଜୀବନ କାଟିବା ପାଇଁ, ଗୋଟେ ଉତ୍ତମ ଜୀବନ କାଟିବା ପାଇଁ, ଗୋଟେ ଆଦର୍ଶ ଜୀବନ କାଟିବା ପାଇଁ, ଗୋଟେ ଅନୁଗ୍ରହର ବ୍ୟକ୍ତି ହେବା ପାଇଁ, ଗୋଟେ ଆଶୀର୍ବାଦର ବ୍ୟକ୍ତି ହେବା ପାଇଁ ଆମମାନଙ୍କୁ ପ୍ରାର୍ଥନାମୟ ଜୀବନ ଦରକାର। ଖ୍ରୀଷ୍ଟିଆନ ଜୀବନ ଏ ସାଧାରଣ ଜୀବନ ନୁହେଁ। ଏଣୁ ପ୍ରଭୁ ଚାହାନ୍ତି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ। ପ୍ରାର୍ଥନା ଗୋଟେ ଚାବିକାଠି ଅଟେ। ପ୍ରାର୍ଥନାରେ ଆପଣମାନେ ଯାହା ଖୋଲିବେ, ତାହା ଆପଣମାନଙ୍କୁ ଦିଆଯିବ। ପ୍ରାର୍ଥନା ଗୋଟେ ଚାବିକାଠି। ପ୍ରାର୍ଥନାରେ ଆପଣମାନେ ଯେକୌଣସି ବିଷୟ ପାଇପାରିବେ। ପ୍ରାର୍ଥନାରେ ଏପରି ଶକ୍ତି ଅଛି, ଯାହା କୌଣସି ବିଷୟ ଅସମ୍ଭବ ହେବ ନାହିଁ। ପ୍ରତ୍ୟେକ ବିଷୟର ଦ୍ୱାର ପ୍ରାର୍ଥନା ଦ୍ୱାରା ଆପଣମାନଙ୍କୁ ଯୋଗାଇ ଦିଆଯିବ। ପ୍ରାର୍ଥନା ଆପଣମାନଙ୍କୁ ପ୍ରତ୍ୟେକ ବିଷୟକୁ ଖୋଲିବ। ପ୍ରାର୍ଥନା ଆପଣମାନଙ୍କ ଜୀବନଶୈଳୀ ବଦଳାଇବ। ଆପଣମାନଙ୍କ ଚରିତ୍ର, ପ୍ରତ୍ୟେକ ବିଷୟ ପ୍ରାର୍ଥନା ଦ୍ୱାରା ଆପଣମାନେ ପରିବର୍ତ୍ତନତା ଦେଖିପାରିବେ। ସେପରି ଯଦି ଆମେ ଦେଖିବା, ପ୍ରଭୁ କହୁଛନ୍ତି, ଯଦି ତୁମେ ପ୍ରାର୍ଥନା କରିବ, ଯଦି ତୁମେ ପ୍ରାର୍ଥନା କରିବ। ଆଉ ଆମେ ଦେଖିବା ଜିରିମିୟ ପୁସ୍ତକ, ଜିରିମିୟ ପୁସ୍ତକ 33 ପର୍ବ ତାର 3 ପଦରେ ଲେଖାଯାଏ। ଜିରିମିୟ 33ର 3 କ'ଣ ଲେଖାଯାଏ? ଈଶ୍ୱରଙ୍କ ଲୋକମାନେ, ଏହା ଆମେ ନିତାନ୍ତ ଜାଣିବା ଦରକାର। ଜିରିମିୟ 33ର 3ରେ ଲେଖାଯାଏ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ଓ ତୁମେ ଯାହା ଜୀବନରେ ଭାବିନ, ଅଜ୍ଞାତ, ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ସାଡାମା ନାମା ରାବାଲା ସାନ୍ଦା ନାମା ରାବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ମଣ୍ଡଳୀ ଆଜି ପ୍ରାର୍ଥନା କରିବା ଦରକାର। ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ଅଜ୍ଞାତ, ମହତ, ଦୁଷ୍କର, ଆଶ୍ଚର୍ଯ୍ୟ ସମସ୍ତ ବିଷୟ ଯଦି ଆପଣମାନେ ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ପୁନର୍ବାର ଉତ୍ସାହିତ କରେ, ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରେ, ପ୍ରାର୍ଥନା କରନ୍ତୁ। କୌଣସି ବିଷୟ ଆପଣମାନଙ୍କ ଜୀବନରେ ଅସମ୍ଭବ ହେବ ନାହିଁ। ଯଦି ଦୁଃଖରେ ଅଛନ୍ତି, ନିରାଶରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ଯେକୌଣସି ବିଷୟରେ ଆପଣମାନଙ୍କ ଜୀବନରେ ସଫଳତା ନାହିଁ, ବିଜୟ ନାହିଁ, ତାହେଲେ ଆପଣମାନେ ଆଜିଠାରୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବିଜୟ ଦେବେ, ପ୍ରଭୁ ଆପଣମାନଙ୍କୁ ଉତ୍ତର ଦେବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣମାନଙ୍କୁ ଆଉ ସେ ଉପରକୁ ଉଠାଇବେ। ଆଉ ସେ କହନ୍ତି, ଯେଉଁମାନେ ମୋ ନିକଟରେ ପ୍ରାର୍ଥନା କରନ୍ତି, ଯେଉଁମାନେ ମୋ ନାମରେ ପ୍ରାର୍ଥନା କରନ୍ତି, ଯେଉଁମାନେ ଆଉ ସେ ଯୀଶୁଙ୍କୁ ଡାକନ୍ତି, ସେ ପରମେଶ୍ୱର ପିତାଙ୍କୁ ଡାକନ୍ତି, ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅନ୍ତି, ପ୍ରଭୁ ସେମାନେ କହୁଛନ୍ତି, ମୁଁ ତୁମମାନଙ୍କୁ ଅଜ୍ଞାତ, ତୁମର ଅଜ୍ଞାତ, ତୁମେ ନ ଜାଣିଥିବା ବିଷୟ, ତୁମେ ନ ଭାବିଥିବା ବିଷୟ, ତୁମର ଅଜ୍ଞାତ ଓ ମହତ, ଓ ମହତ, ହାଲେଲୁୟା, ବହୁତ ବଡ଼ ବଡ଼ ବିଷୟ ଯାହାକି ଆପଣମାନେ ଚିନ୍ତା କରିନାହାନ୍ତି, ଯାହାକି ଆପଣମାନେ ଭାବି ନାହାନ୍ତି, ଯାହାକି ଆପଣମାନଙ୍କର କେବେ ଚିନ୍ତାରେ ଆସିନାହିଁ, ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଭୟଙ୍କର ଦୁଷ୍କର, ଭୟଙ୍କର ବିଷୟ ସବୁ ପ୍ରଭୁ ଆପଣମାନଙ୍କୁ ଦେଖାଇବେ, ଦେବେ ସେ। ତେବେ ଆପଣଙ୍କ କାର୍ଯ୍ୟ ହେଲା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆଣ୍ଠୁ ମାଡ଼ନ୍ତୁ, ଆଣ୍ଠୁ ମାଡ଼ନ୍ତୁ, ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ପରୀକ୍ଷା କରନ୍ତୁ, ପ୍ରାର୍ଥନା କରି ଦେଖନ୍ତୁ, ପ୍ରାର୍ଥନାମୟ ଜୀବନ କାଟନ୍ତୁ। ଯଦି ଆପଣମାନେ ପ୍ରାର୍ଥନାମୟ ଜୀବନ କାଟିବେ, ପ୍ରାର୍ଥନା କରିବେ, ଆଜିଠୁ ଯଦି ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣମାନେ ଗୋଟେ ନିର୍ଣ୍ଣୟ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ ମୁଁ ଆଜିଠୁ ପ୍ରାର୍ଥନା କରିବି। ଆଉ ଯେତେବେଳେ ଆପଣମାନେ ଗୋଟିଏ ପ୍ରାର୍ଥନା କରିବା ବ୍ୟକ୍ତି ହେଇଯିବେ, ଯେତେବେଳେ ଆପଣମାନେ ଗୋଟିଏ ପ୍ରାର୍ଥନା କରିବା ବ୍ୟକ୍ତି ହେଇଯିବେ, ଆଜି ଆପଣମାନଙ୍କର ଜୀବନ ବଦଳୁ ବଦଳୁ ଆପଣମାନଙ୍କର ସମାଜ ବଦଳିବ, ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ବଦଳିବ। ପ୍ରଭୁ ଆପଣମାନଙ୍କୁ ଉନ୍ନତ କରିବେ, ଆଶୀର୍ବାଦ କରିବେ, ଆଉ ଅଜ୍ଞାତ ମହତ ବିଷୟ ସବୁ ଦେବେ। ଦୁଃଖ ଆଉ ରହିବ ନାହିଁ, ସମସ୍ୟା ଆଉ ରହିବ ନାହିଁ, ଅଶାନ୍ତି ରହିବ ନାହିଁ, ଅଭାବ ରହିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ଏ ସମସ୍ତ ବିଷୟ ଆପଣମାନଙ୍କ ଠାରେ ଚାଲିଯାଉ, ତାହେଲେ ଆପଣମାନେ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ହୁଅନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନାରେ ଲୁହ ଢାଳନ୍ତୁ, ପ୍ରାର୍ଥନାରେ ମାଗନ୍ତୁ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆଉ ସେ ଆପଣମାନଙ୍କର ଦୁଃଖ ଦୂର କରିବେ। ସେ ଆପଣମାନଙ୍କୁ ଦୁଃଖରୁ ବାହାର କରିବେ, ଅଭାବରୁ ଆପଣମାନଙ୍କୁ ମୁକ୍ତି ଦେବେ। ଯଦି ଆପଣମାନଙ୍କର ବିଜନେସ୍ ହେଉନାହିଁ, ଯଦି ଆପଣମାନଙ୍କର ଚାକିରି ହେଉନାହିଁ, ଯଦି ଆପଣମାନଙ୍କର କୌଣସି କାର୍ଯ୍ୟରେ ଆପଣମାନେ ସଫଳ ହେଇପାରୁନାହାନ୍ତି, ବିଜୟ ହେଇପାରୁନାହାନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ କହି ରଖୁଛି, ପ୍ରାର୍ଥନା ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ ଆପଣମାନେ ଅଳ୍ପ ସମୟ ମଧ୍ୟରେ, ଅଳ୍ପ ଦିନ ମଧ୍ୟରେ ଆପଣମାନେ ବିଜୟ ଲାଭ କରିବେ, ସଫଳ ହେବ ଆପଣଙ୍କର ବେପାର ବାଣିଜ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ସଫଳୀକୃତ ହେବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରାର୍ଥନା କରିବା ବ୍ୟକ୍ତି ଆମେ ହେବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ଆମମାନଙ୍କ ଦୁଃଖ ନିମନ୍ତେ, କଷ୍ଟ ନିମନ୍ତେ, କ୍ଲେଶ, ବାଧା, ବିଘ୍ନ, ଯାହା କିଛି ଆମମାନଙ୍କ ଜୀବନରେ ସମସ୍ୟା ରହିଛି, ପ୍ରତ୍ୟେକ ବିଷୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେ ପ୍ରତ୍ୟେକ ବିଷୟ ଆମଠାରୁ ବାହାର କରି ନେଇଯିବେ। ତେଣୁ ଯେଉଁ ବାଇବଲରେ ଲେଖା ଜେମ୍ସ 5:13, ଯେଉଁ ବ୍ୟକ୍ତି ଦୁଃଖରେ ଅଛି ସେ ଆମ ନିକଟରେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନେ ପ୍ରାର୍ଥନା କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ସଫଳ, ବିଜୟ, ଆଶୀର୍ବାଦ ଯୁକ୍ତ ହେବେ। ପ୍ରତ୍ୟେକ କାର୍ଯ୍ୟ ଆପଣମାନଙ୍କର ସଫଳ ହେବ। ପ୍ରତ୍ୟେକ ଭାବନା, ଚିନ୍ତା, ଇଚ୍ଛା ପ୍ରଭୁ ପୂର୍ଣ୍ଣ କରିବେ। ଦୁଃଖ ଆଉ ରହିବ ନାହିଁ, ସମସ୍ୟା ଆଉ ରହିବ ନାହିଁ, ଯନ୍ତ୍ରଣା ଆଉ ରହିବ ନାହିଁ, ଅଭାବ ଆଉ ରହିବ ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ କହେ, ପ୍ରାର୍ଥନା କର, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ପ୍ରଚୁର, ଅତି ପ୍ରଚୁର ଆଶୀର୍ବାଦ କରୁ କରୁ ପ୍ରାର୍ଥନାମୟ ଜୀବନ ଆପଣମାନଙ୍କୁ ଦିଅନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣିବା ପାଇଁ ସାହାଯ୍ୟ କରନ୍ତୁ। ଯଦି ଜଣେ ପ୍ରାର୍ଥନା କରିବା ବ୍ୟକ୍ତି ହେବ, ଏ ବାକ୍ୟ ଶୁଣି ପ୍ରଭୁ ନିଶ୍ଚୟ ତାକୁ ଆଶୀର୍ବାଦ କରିବେ। ତେଣୁକରି ଆପଣମାନେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଆନ୍ତୁ। ସେମାନେ ଜାଣନ୍ତୁ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କେମିତି ହେବା ଦରକାର। ସେ ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତି ହେବା ଦରକାର। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।